ଭାଗବତ କଥା ଏକ ଦିବ୍ୟ ଗାଥା। ଏକ ସମୟର କଥା ଯେଉଁଠାରେ ଜଗତର ଭାର ଭୟଙ୍କର ଅଧର୍ମରେ ଭରି ଯାଇଥିଲା। ମାଧବ ଭଗବାନ ନାରାୟଣ ନିଜ ମହିମାରେ ଅବତୀର୍ଣ୍ଣ ହେବାକୁ ନିଷ୍ଠାର ସମୟ ବିଚାର କରିଲେ। ଏହି ସମୟରେ ଦେବୀ ଭୂମି ବ୍ରହ୍ମାଙ୍କ ପାଖକୁ ଗଲା ବଞ୍ଚାଣା ନିବେଦନ ପାଇଁ। ସୃଷ୍ଟିକର୍ତ୍ତା ଏହି ଅବସ୍ଥାକୁ ଦେଖି ତୁରନ୍ତ ବିଷ୍ଣୁଙ୍କ ପାଖକୁ ଗଲେ ଏବଂ ବିନମ୍ରତା ସହିତ ତାଙ୍କ ପାଖରେ ଏହି ଦୁଃଖକୁ ଭିତରୁ ସଫଳତା ପାଇଁ ନିବେଦନ କରିଲେ। ବିଷ୍ଣୁ ଲୀଳା କଲେ ଏବଂ ଭୂମିକୁ ଧର୍ମରେ ପ୍ରତିଷ୍ଠିତ କରିବା ପାଇଁ ନିଜର ଅବତାର ଗ୍ରହଣ କରିବାକୁ ସଂକଳ୍ପ କରିଲେ। ପ୍ରଥମେ ଅବତାର ଆରମ୍ଭ ହେଲା କୃଷ୍ଣଙ୍କ ଅବତାରରେ। ମଥୁରାର ମହାରାଜ କଂସ, ଯିଏ ଦୁର୍ମୁଖ ଏବଂ କ୍ରୂର, ତାହାଙ୍କ ଅଘାତକ ଶାପରେ ତାଙ୍କର ଅଷ୍ଟମ ଗର୍ଭରେ ଥିବା ପୁଏ ତାଙ୍କର ମୃତ୍ୟୁର କାରଣ ହେବ। କଂସ ଆପଣଙ୍କ ଦୁଷ୍ଟ ପରିକଳ୍ପନାରେ ଦେବକୀ ଏବଂ ତାଙ୍କ ସ୍ୱାମୀ ବସୁଦେବଙ୍କୁ କାରାଗାରରେ ଗୁପ୍ତ ରଖିଲେ, କିନ୍ତୁ ଧାର୍ମିକ ଅବସ୍ଥାରେ ନାରାୟଣଙ୍କ ମାହାତ୍ମ୍ୟ ସାମ୍ନା କଲେ। ଯଦିଓ ସେ ମାତ୍ର ସଞ୍ଚାଳିତ ହୋଇଲା, କୃଷ୍ଣ ଗୋକୁଳରେ ବାଲ୍ୟକାଳ ଉପଭୋଗ କରିବାର ନିମନ୍ତେ ସୁରୁ ହେଲେ। କୃଷ୍ଣଙ୍କ ଗୋକୁଳରେ ନିବାସ ସମୟରେ ବିଭିନ୍ନ ଲୀଳା କରିଲେ ଯାହାରେ ସେ ସୁଦର୍ଶନ ଚକ୍ରରେ ଗୋପୀମାନଙ୍କ ଶୁଭ ଭାବରେ ନାଚିଲେ ଏବଂ ତୃଣାବର୍ତ୍ତ, ତରୁମାଲା, ବକାସୁର ଓ ପୁତନା ଯଥାଯୋଗ୍ୟ ଦାନବମାନଙ୍କୁ ନିଜ ଶକ୍ତିରେ ନିବାରଣ କରିବାରେ ସଫଳ ହେଲେ। କୃଷ୍ଣଙ୍କ ଶ୍ରୀମତ୍ ଭଗବାନର ମାଧ୍ୟମରେ ଯାତ୍ରାରେ ଦେଶର ଜୀବନର ଧାରାକୁ ସୂର୍ଯ୍ୟ ପରି ପ୍ରକାଶ ଦେଇଥିଲା। ସେ ଶେଷରେ କଂସଙ୍କୁ ବିନାଶ କରି ମଥୁରାକୁ ମୁକ୍ତି କରିଲେ। ପରେ ତାହାର ଦୁର୍ଦ୍ଦନ୍ତ ଯୁଦ୍ଧ କରିବାର କାରଣ ଅଛି କି, ସେ କୌରବମାନଙ୍କ ବିରୁଦ୍ଧରେ ଯୁଦ୍ଧକ୍ଷେତ୍ରରେ ଅର୍ଜୁନଙ୍କ ରଥର ସାରଥୀ ଭାବରେ ଅବତୀର୍ଣ୍ଣ ହେଲେ। ଏହି ସମୟରେ କୃଷ୍ଣ ତାଙ୍କର ଗୀତାର ମହତ୍ତ୍ୱକୁ ବିବରଣ କରିଲେ, ଯାହା ଜୀବନର ସଫଳତାର ମୁଖ୍ୟ ସୂତ୍ର ଭାବେ ବିବେଚିତ ହେଲା। ତାଙ୍କର ଦିବ୍ୟ ଜ୍ଞାନ ସମ୍ବଳ ଏବଂ ଶାନ୍ତିର ନିବିଦେଶ ହେଲା ଏକ ପରିପୂର୍ଣ୍ଣ ଜୀବନର ସମାରୋହ। ଏହିଭଳି ଭାବରେ ତାଙ୍କର ଉପଦେଶ ଏବଂ ଲୀଳା କରି ଭାଗବତର ମାହାତ୍ମ୍ୟକୁ ସାର୍ବତ୍ରିକ ହେବାର ଅବସର ପାଇଲା। ଯେଉଁଠାରେ ସତ୍ୟ, ଧର୍ମ, ମୂଲ୍ୟ ଓ ଜ୍ଞାନର ପ୍ରଚାର ହୋଇ ଜଗତକୁ ନୈତିକତାରେ ପରିପୂର୍ଣ୍ଣ କରିଦେବା ପାଇଁ ଏକ ସଂଗଠନ ହେଲା। ଏହିଭଳି ଭାବରେ ଭାଗବତ କଥା ଏକ ସୁନ୍ଦର ଗାଥା ହେଲା ଯାହା ସଦା ସର୍ବତ୍ରିକ ଏବଂ ସମସ୍ତଙ୍କୁ ଉତ୍ତମ ଉପଦେଶ ଦେଇଥାଏ।